ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଦୀପକ ମିଶ୍ର। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେରଙ୍କ ଆଜି କାର୍ଯ୍ୟକାଳ ସରୁଛି। ତାଙ୍କ ସ୍ଥାନରେ ଜଷ୍ଟିସ୍ ଦୀପକ ମିଶ୍ର ଦେଶର 45ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ମିଶ୍ର 2018 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିବେ। ମୁଖ୍ୟ ବିଚାରପତି ହେବାରେ ଜଷ୍ଟିସ୍ ମିଶ୍ର ହେଉଛନ୍ତି ଓଡ଼ିଶାରୁ ତୃତୀୟ। ଏହା ପୂର୍ବରୁ ରଙ୍ଗନାଥ ମିଶ୍ର ଏବଂ ଗୋପାଳ ବଲ୍ଲଭ ପଟ୍ଟନାୟକ ଏହି ପଦରେ ରହିଥିଲେ। ସୁପ୍ରିମକୋର୍ଟର ବିଚାରପତି ହେବା ପୂର୍ବରୁ ଜଷ୍ଟିସ୍ ମିଶ୍ର ପାଟନା ଏବଂ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ରହିଛନ୍ତି। 1953 ଅକ୍ଟୋବର 3ରେ ଜନ୍ମଗ୍ରହଣ କରିଥିବା ଦୀପକ ମିଶ୍ର 1977 ଫେବୃୟାରୀ 14ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ଏହାପରେ 1996 ଜାନୁଆରୀ 17ରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ ଏବଂ ସେଠାରୁ ତାଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟକୁ ବଦଳି କରାଯାଇଥିଲା। 2009 ଡିସେମ୍ବର 23ରେ ସେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ ଏବଂ 2010 ମେ 24ରେ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। 2011 ଅକ୍ଟୋବର 10ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ।